ସୌମ୍ୟ ପଟ୍ଟନାୟକ ସପକ୍ଷରେ ବାହାରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ସୌମ୍ୟ ପଟ୍ଟନାୟକ ହେଉଛନ୍ତି ହିମାଳୟ ପରି, ହିମାଳୟ ଉପରକୁ ଟେକା ପକାଇଲେ ନିଜ ଉପରେ ପଡ଼ିବ। ସୌମ୍ୟ ପଟ୍ଟନାୟକର କିଛି ହେବ ନାହିଁ, ଯାହା ସବୁ ହେଉଛି ତାର କିଛି ସତ୍ୟାସତ୍ୟ ନାହିଁ, ସବୁ ମିଛ ବୋଲି କହିଛନ୍ତି ସୁର। ସୌମ୍ୟରଞ୍ଜନ ପଟ୍ଟନାୟକ ଓଡ଼ିଶାର ଗୋଟେ ହିମାଳୟ, ସେ ହିମାଳୟକୁ ଟେକା ପକାଇଲେ କ'ଣ ହେବ? ତମ ଦେହରେ ବାଜିବ, ହିମାଳୟର କ୍ଷତି ହେବନି। ତାଙ୍କୁ ଉପସଭାପତି ପଦରୁ ବାହାର କରିଦିଆଗଲା। ତୃତୀୟ, ତାଙ୍କ ନାଁରେ ଦୁନିଆ ପ୍ରକାର ଅବାନ୍ତର କଥା। କର୍ମଚାରୀମାନେ ଲୋନ୍ ନେଇଯାଇଛନ୍ତି, କର୍ମଚାରୀଙ୍କ ପଇସା ଖାଇଯାଇଛନ୍ତି, କର୍ମଚାରୀଙ୍କ ହଇରାଣ କରୁଛନ୍ତି, ଗୁଡ଼ାକ ଶସ୍ତା କଥା। ସେ ଏତେ ତଳକୁ ଯାଆନ୍ତିନି, ତାଙ୍କୁ ଭଗବାନ ଏତେ ତଳେ ରଖିନାହାନ୍ତି। ଜଣେ ଉଚ୍ଚକୋଟୀର ଶିକ୍ଷାବିତ୍, ଉଚ୍ଚକୋଟୀର ଧନୀ, ଉଚ୍ଚକୋଟୀର ମାନି, ତାଙ୍କୁ କହିଲି ଯାହା ଆଗରୁ, ହିମାଳୟକୁ ଟେକା ପକାଇବା ସାଥିରେ ସୌମ୍ୟରଞ୍ଜନ ପଟ୍ଟନାୟକକୁ ଯଦି କିଛି କରାଯାଏ ତାଙ୍କ ଦେହରେ ବାଜିବ, ସୌମ୍ୟ ପଟ୍ଟନାୟକ କିଛି ହେବନି।